अर्जुन उवाच सेनयोरुभयोर्मध्ये रथं स्थापयमेच्युत यादवेतान्निरीक्षेऽहं योद्धुकामानवस्थितान् कैर्मया सह योद्धव्यम् अस्मिन् रणसमुद्यमे। अर्जुन କହିଲେ, ହେ ଅଚ୍ୟୁତ, ଏହି ଯୁଦ୍ଧ ରୂପକ ଉଦ୍ଯୋଗରେ ଯୋଗ ଦେଇଥିବା ଯୁଦ୍ଧଭିଳାଷୀ ମାନଙ୍କ ମଧ୍ୟରୁ କେଉଁମାନଙ୍କ ସହିତ ମୋତେ ଯୁଦ୍ଧ କରିବାକୁ ହେବ? ଯେ ପର୍ଯ୍ୟନ୍ତ ତାହା ମୁଁ ଦେଖି ନ ସାରିଛି ସେ ପର୍ଯ୍ୟନ୍ତ ଆପଣ ଦୁଇ ସେନାଙ୍କ ମଧ୍ୟଭାଗରେ ମୋର ରଥ ରଖ। ଯୋଷ୍ୟମାନାନବେକ୍ଷ୍ୟହଂ ଜୟତେऽତ୍ର ସମାଗତା ଧାର୍ତ୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧେ ଯୁଦ୍ଧେ ପ୍ରିୟ ଚିକୀର୍ଷବଃ। ଯୁଦ୍ଧରେ ଦୁଷ୍ଟବୁଦ୍ଧି ଦୁର୍ଯ୍ୟୋଧନର ହିତାକାଂକ୍ଷୀ ସାଜି ଯେଉଁ ରାଜାମାନେ ଯୁଦ୍ଧେଚ୍ଛାରେ ଉତ୍ସାହିତ ହୋଇ ଏଠାକୁ ଆସିଛନ୍ତି ସେମାନଙ୍କୁ ମୁଁ ଟିକିଏ ଦେଖିବି। ସଞ୍ଜୟ ଉବାଚ ଏବମୁକ୍ତ ହୃଷୀକେଶୋ ଗୂଢ଼କେଶେନ ଭାରତ ସେନୟୋରୁଭୟୋର୍मध्ये ସ୍ଥାପୟିତ୍वा ରଥୋତ୍ତମମ୍ ଭୀଷ୍ମଦ୍ରୋଣ ପ୍ରମୁଖତଂ ସର୍ବେଷାଂ ଚ ମହୀକ୍ଷିତାମ୍ ଉବାଚ ପାର୍ଥ ପୌଷ୍ୟତାନ୍ ସମବେତାନ୍ କୁରୁନିତି। ସଞ୍ଜୟ କହିଲେ, ହେ ଭରତବଂଶୀ ରାଜନ ନିଦ୍ରାଜୟୀ ଅର୍ଜୁନ। ଏପରି କହିବା ପରେ ଅନ୍ତର୍ଯ୍ୟାମୀ ଶ୍ରୀକୃଷ୍ଣ ଦୁଇ ସେନାଙ୍କ ମଧ୍ୟରେ ମଧ୍ୟଭାଗରେ ପିତାମହ ଭୀଷ୍ମ ଓ ଆଚାର୍ଯ୍ୟ ଦ୍ରୋଣଙ୍କ ସମ୍ମୁଖରେ ତଥା ସମସ୍ତ ରାଜାଙ୍କ ସମ୍ମୁଖରେ ଶ୍ରେଷ୍ଠ ରଥକୁ ଠିଆ କରିଦେଇ କହିଲେ, ହେ ପାର୍ଥ, ଏହି ସମବେତ କୁରୁବଂଶୀମାନଙ୍କୁ ଦେଖ। ତତ୍ର ପଶ୍ଚାତ୍ ସ୍ଥିତାନ୍ ପାର୍ଥଃ ପିତॄନଥ ପିତାମହାନ୍ ଆଚାର୍ୟାନ୍ ମାତୁଲାନ୍ ଭ୍ରାତॄନ୍ ପୁତ୍ରାନ୍ ପୌତ୍ରାନ୍ ସଖୀस्तथा ଶ୍ୱଶୁରାନ୍ ଶୁଦ୍ରୋଦଶ୍ଚୈବ ସେନୟୋରୁଭୟୋରପି। ତାପରେ ପୃଥାଚନ୍ଦନ ଅର୍ଜୁନ ଉଭୟ ସେନାର ଉପସ୍ଥିତ ପିତୃ ପିତାମହମାନଙ୍କୁ ତଥା ଗୁରୁ ମାମୁଁ ଭାଇ ପୁତ୍ର ପୌତ୍ର ବନ୍ଧୁ ଶ୍ୱଶୁର ଓ ସୁହୃଦମାନଙ୍କୁ ମଧ୍ୟ ଦେଖିବାକୁ ପାଇଲେ। ତାନ୍ ସମୀକ୍ଷ୍ୟ ସ କୌନ୍ତେୟ ସର୍ବାନ୍ ବନ୍ଧୂନବସ୍ଥିତାନ୍ କୃପୟା ପରୟାବିଷ୍ଟୋ ବିଷୀଦନ୍ନିଦମବ୍ରବୀତ୍। ନିଜ ନିଜର ସ୍ଥାନରେ ଉପସ୍ଥିତ ସମସ୍ତ ବାନ୍ଧବଙ୍କୁ ଦେଖି କୁନ୍ତୀପୁତ୍ର ଅର୍ଜୁନ ଅତ୍ୟନ୍ତ କାତର ଭାବରେ ବିଷାଦମଗ୍ନ ହୋଇ ଏହି ବଚନ କହିଲେ। ଅର୍ଜୁନ ଉବାଚ ଦୃଷ୍ଟେମଂ ସ୍ୱଜନ କୃଷ୍ଣ ଯୁଯୁତ୍ସୁ ସମୁପସ୍ଥିତଂ सीदन्ति मम गात्राणि मुखं च परिशुष्यति वेपथुश्च शरीरे मे रोमहर्षश्च जायते गाण्डीवं स्रंसते हस्ता त्वक् चैव परिहयते न च शक्नोम्यवस्थातुं भ्रमति वचने मन। अर्जुन କହିଲେ, ହେ କୃଷ୍ଣ, ଏହି ଯୁଦ୍ଧସ୍ଛୁ କୁଟୁମ୍ବମାନଙ୍କ ସମ୍ମୁଖରେ ଉପସ୍ଥିତ ଦେଖି ମୋର ସର୍ବାଙ୍ଗ ଶିଥିଳ ହୋଇଯାଉଛି, ପାଟି ଶୁଖିଯାଉଛି, ଶରୀରରେ କମ୍ପ ଆସୁଛି ଓ ରୋମ ଟାଙ୍କୁରି ଉଠୁଛି, ହାତରୁ ଗାଣ୍ଡୀବ ଧନୁ ଖସି ପଡ଼ୁଛି ଏବଂ ଚର୍ମ ମଧ୍ୟ ଦହ୍ୟମାନ ହେଉଛି। ମୋ ମନ ଭ୍ରମିତ ହେଲା ପରି ଲାଗୁଛି ଏବଂ ଏବେ ମୁଁ ଠିଆ ହୋଇ ରହିବାକୁ ମଧ୍ୟ ଅସମର୍ଥ ହୋଇପଡ଼ୁଛି। ନିମିତାନି ତପସ୍ୟାମି ବିପରୀତାନି କେଶବ न च श्रेयोनुपश्यामि हत्वा स्वजनमाहवे। हे କେଶବ, ମୁଁ ବିପରୀତ ଲକ୍ଷଣମାନ ମଧ୍ୟ ଦେଖିବାକୁ ପାଉଛି ଏବଂ ଯୁଦ୍ଧରେ ସ୍ୱଜନମାନଙ୍କୁ ମାରି ଯେ କିଛି ଲାଭ ହେବ ଏହା ମଧ୍ୟ ମୁଁ ଦେଖିପାରୁନାହିଁ। न କାଙ୍କ୍ଷେ ବିଜୟ କୃଷ୍ଣ न च राज्यं ସୁଖାନି च किं नो राज्यस्य ଗୋବିନ୍ଦ किं ଭୋଗୈର୍ଜୀବିତେନ वा। ହେ କୃଷ୍ଣ, ମୁଁ ବିଜୟ ଚାହୁଁନାହିଁ, ରାଜ୍ୟ ଚାହୁଁନାହିଁ କି ସୁଖ ମଧ୍ୟ ଚାହୁଁନାହିଁ। ହେ ଗୋବିନ୍ଦ, ଆମ୍ଭମାନଙ୍କର ରାଜ୍ୟରେ କି ଲାଭ, ଭୋଗରେ ଅଥବା ବଞ୍ଚିବାରେ କି ଲାଭ? ଯେଷାମର୍ଥେ କାଙ୍କ୍ଷିତଂ नो राज्यं ଭୋଗା ସୁଖାନି च ତୟିମେବ ସ୍ଥିତଂ ଯୁଦ୍ଧେ ପ୍ରାଣାଂ ତ୍ୱକ୍ତାଂ ଧନାନି च। ଯେଉଁମାନଙ୍କ ପାଇଁ ଆମେ ରାଜ୍ୟ ଭୋଗ ଓ ସୁଖ ଚାହୁଁଛୁ ସେହିମାନେ ହିଁ ନିଜ ପ୍ରାଣ ଓ ଧନର ଆଶା ତ୍ୟାଗ କରି ଯୁଦ୍ଧରେ ଉପସ୍ଥିତ ହୋଇଛନ୍ତି। ଆଚାର୍ୟାଂ ପିତରଂ ପୁତ୍ରା ତଥୈବ ଚ ପିତାମହ ମାତୁଳାଂ ଶ୍ୱଶୁରାଂ ପୌତ୍ରାଂ ଶ୍ୟାଳାଂ ସମ୍ବନ୍ଧିନସ୍ତଥା ଏତାନଂ ହନ୍ତୁମିଚ୍ଛାମି ଘ୍ନତୋऽପି ମଧୁସୂଦନ अपि त्रैलोक्यराजस्य हेतं किनु महीकृते।
ଆଚାର୍ଯ୍ୟ ପିତା ପୁତ୍ର ଓ ପିତାମହ ମାମୁଁ ଶ୍ୱଶୁର ନାତି ଶଳା ତଥା ଅନ୍ୟ ସମସ୍ତେ ସ୍ୱଜନ ମୋତେ ପ୍ରହାର କଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହୁଁନାହିଁ। ହେ ମଧୁସୂଦନ, ମୋତେ ତ୍ରିଲୋକ ରୂପୀ ରାଜ୍ୟ ମିଳିଲେ ବି ମୁଁ ଏମାନଙ୍କୁ ମାରିବାକୁ ଚାହୁଁନାହିଁ। ତେବେ ସାମାନ୍ୟ ପୃଥିବୀ ପାଇଁ କ'ଣ ମୁଁ ଏମାନଙ୍କୁ ମାରିପାରିବି? ନିହତ୍ୟଂ ଧାତରାଷ୍ଟ୍ରାଣଂ କା ପ୍ରୀତି ସାଜ୍ଜନାର୍ଦ୍ଦନ ପାପମେବାଶ୍ରୟେଦସ୍ମାନଂ ହତେତାନାତତାୟିନଂ। ହେ ଜନାର୍ଦ୍ଦନ, ଧୃତରାଷ୍ଟ୍ରଙ୍କର ଏହି ସ୍ୱଜନ ସମ୍ବନ୍ଧୀଙ୍କୁ ମାରି ଆମ୍ଭମାନଙ୍କୁ କି ପ୍ରସନ୍ନତା ମିଳିବ? ଏହି ଆତତାୟୀମାନଙ୍କୁ ମାରିଲେ ତ ଆମକୁ ପାପ ଲାଗିବ। ତସ୍ମାନ୍ନାହା ବୟଂ ହନ୍ତୁ ଧର୍ତ୍ତରାଷ୍ଟ୍ରାନ୍ ସ୍ୱବାନ୍ଧବାନ୍ ସ୍ୱଜନଂ ହି କଥଂ ହତ୍ୱା ସୁଖିନଂ ଶ୍ୟାମ ମାଧବ। ତେଣୁ ନିଜର ବାନ୍ଧବ ଏହି ଧୃତରାଷ୍ଟ୍ରଙ୍କ ସମ୍ବନ୍ଧୀମାନଙ୍କୁ ମାରିବା ଆମ ପକ୍ଷେ ଉଚିତ ନୁହେଁ। କାରଣ ହେ ମାଧବ, ନିଜ କୁଟୁମ୍ବମାନଙ୍କୁ ମାରି ଆମେ ସୁଖୀ ହେବୁ କିପରି? ଯସ୍ୟ ପୌତେ ନ ପଶ୍ୟନ୍ତି ଲୋଭୋପହତଚେତସ କୁଳକ୍ଷୟଂ କୁଳଂ ଦୋଷ ମିତ୍ରଂ ପ୍ରୋହେ ଚ ପାତକଂ କଥଂ ନ ଜ୍ଞେୟମସ୍ମାଭିଃ ପାପାଦସ୍ମାନ୍ନିବର୍ତ୍ତିତୁମଂ କୁଳକ୍ଷୟଂ କୁତଂ ଦୋଷ ପ୍ରପଶ୍ୟବି ଜନାର୍ଦ୍ଦନଃ। ଯଦ୍ୟପି ଲୋଭବଶତଃ ବିବେକ ବିଚାରଶୂନ୍ୟ ହୋଇଯାଇଥିବାରୁ ଦୁର୍ଯ୍ୟୋଧନାଦି କୁଳନାଶ ଜନିତ ଦୋଷକୁ ଓ ମିତ୍ରଦ୍ରୋହ ଜନିତ ପାପକୁ ଦେଖୁନାହାନ୍ତି, ତଥାପି ହେ ଜନାର୍ଦ୍ଦନ, କୁଳନାଶ ଜନିତ ଦୋଷକୁ ଭଲ ଭାବରେ ଜାଣୁଥିଲେ ମଧ୍ୟ ଆମ୍ଭେମାନେ ଏହି ପାପରୁ ନିବୃତ୍ତ ହେବାର ବିଚାର କାହିଁକି ନ କରିବୁ? କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମା ସନାତନା ଧର୍ମେ ନଷ୍ଟେ କୁଳଂ କୃଷ୍ଣଂ ଅଧର୍ମ ବିଭବଚ୍ୟୁତ। କୁଳକ୍ଷୟ ହେଲେ ପରମ୍ପରା କ୍ରମେ ଚଳି ଆସୁଥିବା କୁଳଧର୍ମ ନଷ୍ଟ ହୋଇଯାଏ ଏବଂ ଧର୍ମ ନଷ୍ଟ ହୋଇଗଲେ ଅବିଶିଷ୍ଟ ସମ୍ପୂର୍ଣ୍ଣ କୁଳକୁ ଅଧର୍ମ ମାଡ଼ିଆସେ। ଅଧର୍ମ ବିଭବାତ୍ କୃଷ୍ଣ ପ୍ରଦୁଷ୍ୟନ୍ତି କୁଳସ୍ତ୍ରିୟଂ ଶ୍ରୀପୁତୃଷ୍ଣାତୁ ବର୍ଣ୍ଣେୟ ଜାୟତେ ବର୍ଣ୍ଣଶଙ୍କରଃ। ହେ କୃଷ୍ଣ, ଅଧର୍ମ ଅଧିକ ବଢ଼ିଗଲେ କୁଳର ସ୍ତ୍ରୀମାନେ ଦୂଷିତ ହୋଇଯାଆନ୍ତି। ହେ ବାର୍ଣ୍ଣେୟ, ସ୍ତ୍ରୀମାନେ ଦୂଷିତ ହୋଇଗଲେ ବର୍ଣ୍ଣଶଙ୍କର ଜାତ ହୁଅନ୍ତି। ଶଙ୍କରୋ ନରକାଏବ କୁଳଘ୍ନାନାଂ କୁଳସ୍ୟ ଚ ପତନ୍ତି ପିତରୋ ହୋସା ଲୁପ୍ତପିଣ୍ଡୋଦକକ୍ରିୟାଂ। ବର୍ଣ୍ଣଶଙ୍କର କୁଳଘାତୀମାନଙ୍କ କୁଳକୁ ନରକଗାମୀ କରିବାରେ କାରଣ ହୁଏ। ଶ୍ରାଦ୍ଧ ଓ ତର୍ପଣ ନ ମିଳିଲେ ଏମାନଙ୍କ ପିତୃପୁରୁଷମାନେ ମଧ୍ୟ ସ୍ୱସ୍ଥାନରୁ ପତିତ ହୁଅନ୍ତି। ଦୋଷୈରେତେ କୁଳଘ୍ନାତା ବର୍ଣ୍ଣଶଙ୍କର କାରକେ ଉଷ୍ମାଦ୍ୟନ୍ତେ ଜାତି ଧର୍ମ କୁଳଧର୍ମାଶ୍ଚ ଶାଶ୍ୱତା। ଏହି ବର୍ଣ୍ଣଶଙ୍କରଙ୍କ ଉତ୍ପତ୍ତିକାରକ ଦୋଷଗୁଡ଼ିକ ଯୋଗୁଁ କୁଳଘାତୀମାନଙ୍କର ସଦାକାଳରୁ ଚଳି ଆସୁଥିବା କୁଳଧର୍ମ ଓ ଜାତିଧର୍ମ ନଷ୍ଟ ହୋଇଯାଏ। ଉଚ୍ଛନ୍ନ କୁଳଧର୍ମାଣାଂ ମନୁଷ୍ୟାଣାଂ ଜନାର୍ଦ୍ଦନ ନରକେ ନିୟତଂ ବାସ ଭବତୀତ୍ୟନୁଶୁଶ୍ରୁମ। ହେ ଜନାର୍ଦ୍ଦନ, ଯେଉଁ ମନୁଷ୍ୟମାନଙ୍କର କୁଳଧର୍ମ ନଷ୍ଟ ହୋଇଯାଏ ସେମାନଙ୍କୁ ବହୁକାଳ ପର୍ଯ୍ୟନ୍ତ ନରକବାସ ମିଳେ ବୋଲି ଆମେ ଶୁଣି ଆସିଛୁ। ଅହଂ ବତ ମହାପାପ କର୍ତ୍ତବ୍ୟବସିତା ବ୍ୟୟଂ ଯତ୍ରାଦ୍ୟୁ ସୁଖଲୋଭେନ ହନ୍ତୁ ସ୍ୱଜନମୁଦ୍ୟତା। ବଡ଼ ଆଶ୍ଚର୍ଯ୍ୟ ଓ ଦୁଃଖର କଥା ଯେ ଆମ୍ଭେମାନେ ଘୋର ପାପ କରିବାକୁ ନିର୍ଣ୍ଣୟ ନେଇଛୁ। ସାମାନ୍ୟ ରାଜ୍ୟ ଓ ସୁଖ ଲୋଭରେ ନିଜର ଆତ୍ମୀୟ ସ୍ୱଜନଙ୍କୁ ମାରିବା ପାଇଁ ପ୍ରସ୍ତୁତ ହୋଇଯାଇଛୁ। ୟଦି ମାମ ପ୍ରତୀକାରଂ ଶସ୍ତ୍ରଂ ଶସ୍ତ୍ର ପାଣୟତଂ ଧର୍ତ୍ତରାଷ୍ଟ୍ରାଂ ରଣେ ହନ୍ତୁ ତନ୍ମେ କ୍ଷେମତରଂ ଭବେତ୍। ଯଦି ହାତରେ ଅସ୍ତ୍ରଶସ୍ତ୍ର ଧରିଥିବା ଏହି ଧୃତରାଷ୍ଟ୍ରଙ୍କ ପକ୍ଷରେ ଲୋକେ ରଣପ୍ରାଙ୍ଗଣରେ ପ୍ରତୀକାର ରହିତ ଓ ଶସ୍ତ୍ରବିହୀନ ଅବସ୍ଥାରେ ମୋତେ ମାରିଦିଅନ୍ତି, ତଥାପି ତାହା ମୋ ପାଇଁ ଅତି ହିତକର ହେବ। ଏବମୁକ୍ତାର୍ଜୁନଂ ଶଙ୍ଖ ରଥୋପସ୍ଥ ଉପାବିଶତ୍ ବିସୃଜ୍ୟ ସଶରଂ ଚାପଂ ଶୋକ ସଂବିଘ୍ନ ମାନସଃ। ସଞ୍ଜୟ କହିଲେ, ଏପରି କହି ଶୋକାକୁଳମନା ଅର୍ଜୁନ ଧନୁର୍ବାଣ ତ୍ୟାଗ କରି ଯୁଦ୍ଧଭୂମିରେ ରଥର ମଧ୍ୟଭାଗରେ ବସିପଡ଼ିଲେ। ଓଁ ତତଶ୍ଚେତ୍ ଶ୍ରୀମଦ୍ଭଗବଦ୍ଗୀତାନୁ ଉପନିଷଦେଷୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଅର୍ଜୁନ ବିଷାଦଯୋଗୋ ନାମ ପ୍ରଥମୋଧ୍ୟାୟଃ। ଏଇଠି ଆମର ପ୍ରଥମ ଅଧ୍ୟାୟ ସମ୍ପୂର୍ଣ୍ଣ ହୋଇଛି। ଆପଣମାନେ ଏହି ଭଗବଦ୍ଗୀତାକୁ ସମସ୍ତଙ୍କ ସଙ୍ଗେ ସେୟାର କରିଦିଅନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ତ୍ୱମେବ ମାତା ଚ ପିତା ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ ବିଦ୍ୟାଂ ଦ୍ରବିଣଂ
त्वमेव सर्वं मम देवदेव। ॐ नमो भगवते वासुदेवाय।